ପଇସା ସେତେଟା ହଉନି, ତ ତେଣୁକରି ଆମେ ଆଜି ବାଧ୍ୟ ହେଇକି ଆମର ଯେଉଁ କୃଷିଟା ଥିଲା ସେ କୃଷି ଗୁଡ଼ା ସେ ପଇସା ନାହିଁ, ତା ମାନେ ନୁହଁ ଯେ ମୁଁ ବଡ଼ ଲୋକ, ବଡ଼ ଲୋକ ତ ନୁହଁ ନା, ଗରିବ ଏତେ ପଇସା ମୁଁ ଆଣିବି ଯେହେତୁ କିସ୍ତି କରିଛି ପଇସା ପାଇଁ ମୋତେ ଦବା ପାଇଁ କ'ଣ କରିବ ଭାଇ, ଆଗରେ କେତେ ଟଙ୍କା ଅଛି ତ ବାଧ୍ୟ ହେଇ କାଟିବାକୁ ପଡ଼ିଲା ନା, କାରଣ ପଇସା ସବୁ ପଇସା କିନ୍ତୁ ଅକାରଣରେ କଲେ ବହୁତ ଅସୁବିଧା, କାରଣ ସେ ଆମକୁ ସେମିତି ଚାଲିଥିବ ଲୋନ୍ ପରେ ଲୋନ୍, ତ ସବୁବେଳେ କରିବାଟା ଭୁଲ, ଯେମିତି ଆମେ ହଇରାଣ ହେଉ ସେମିତି ବହୁତ ଲୋକ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ। ତ ଆମେ ସ୍ୱାଗତ କରୁଛୁ ଭିଡ଼ିଓଟିକୁ, ତ ଆମେ ବି ଆଜି ବହୁତ ଭଲରେ ଅଛୁ, ଭାବୁଛୁ ଆପଣମାନେ ବି ବହୁତ ଭଲରେ ଥିବେ, ଭଲରେ ଥିବେ। ତ ଆଜିର ଦିନଟି ଆମ ପାଇଁ ଆଜି ବହୁତ ସ୍ପେଶାଲ ଅଛି, କାହିଁକି ନା ଆଜି ତ ହେଉଛି ଶୁକ୍ରବାର, ଆମ ଘରେ ଆଜି ମାଛ ଆସିଛି, ସମସ୍ତେ ପୁରା ମନ ଖୁସି କରି ଖାଇବେ, କିନ୍ତୁ ଆଜି ଆମ ପାଇଁ ନାହିଁ, ଆମେ ଆଜି ଆଇଁଷ ଖାଇବୁନୁ। ତ ଦେଖିବା ଆମ ପାଇଁ ଆଜି କ'ଣଟା ସେଇଟା ସ୍ପେଶାଲ ହେଉଛି ଆମେ ଖାଇବୁ। ମୁଁ ଜାଣିଛି କି ଭାତ ଡାଲି ଆଳୁ ଭର୍ତ୍ତାଟା ହିଁ ହବ, ଆମ ଆଉ କିଛି ହବ ନାହିଁ, କାହିଁକି ନା ଆମର ସେଇଟା ହିଁ ପସନ୍ଦ। ଆଉ ଯଦି ହବ ଟିକେ ପାମ୍ପଡ଼ ପାମ୍ପଡ଼ ଚାଣିକି ଖାଇଦେବା, ସେଇଆ ହେଉଛି କଥା। ଆଉ ଅନ୍ୟାନ୍ୟ କାମ ବି ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଯୋଉ ବାଜର ଆଉ ରାଶି ଆଦି ଦାନା ଦର ଶସ୍ୟ ବା ଦାନା ମାନେ ସେ ସବୁ ଆମକୁ କ'ଣ ନା ଦାନା ଯୋଗେଇଥାନ୍ତି, ହେଲା। ଭାରତର କେତେକ ଅଞ୍ଚଳରେ ଉତ୍ପାଦିତ ହୋଇଥାଏ, ଫ୍ରେଣ୍ଡସ୍ ଆଜି କ'ଣ ହେଇଛି ନା, ଆମର ଟିକେ କିସ୍ତି ରହିଯାଇଛି, 3,300 ଦେବାର ଅଛି ନା, ତ ଆମ ପାଖରେ ପଇସା ସେତେଟା ହେଉନି, ତ ତେଣୁକରି ଆମେ ଆଜି ବାଧ୍ୟ ହେଇକି ଆମର ଯେଉଁ କୁର୍ତ୍ତୀଟା ଥିଲା ସେଇ କୁର୍ତ୍ତୀ ଗୁଡ଼ାକ ସେ କୁର୍ତ୍ତୀଟିକୁ ଆମେ କାଟିଦେବୁ, କାରଣ ଏଇ ପଇସା ଆମର ହେଉନି କିସ୍ତି ଦେବା ପାଇଁ ପୁରା। ତ ଆମେ କ'ଣ କରିବୁ ନା, ଆଜି ଆମେ ଗୋଟେ କୁର୍ତ୍ତୀ ଆମେ ଯେତିକି ପଇସା ସେଭ୍ କରିଥିଲୁ ତା ଦେହରେ ଆଗରୁ କୌଣସି ପ୍ଲାନ୍ କରିଥିଲୁ କିଛି ଜିନିଷ କରିବା ପାଇଁ ସେଥିରେ, ତ ଯାହା ଭଗବାନଙ୍କ ଇଚ୍ଛା କ'ଣ କରିବା ଆଉ, ତ ସେ କୁମ୍ପିଟି ଆମକୁ କାଟିବାକୁ ପଡ଼ିଲା, ଏତେ ଅସୁବିଧା ହେଇଗଲା ଯେ ଆମକୁ କାଟିବା ପାଇଁ ଆମେ ବାଧ୍ୟ ହେଉଛୁ, କାରଣ ଆମ ପାଖରେ ସେତିକି ଜିନିଷ ପଇସା ହେଇପାରିଲାନି ଠିକ୍ ଟାଇମ୍ରେ ନା, ତ କ'ଣ କରିବା, ଟିଉସନ୍ ପିଲା ଠିକ୍ସେ ପଇସା ଦେଉନାହାନ୍ତି, ତ କ'ଣ କରିବା, ତ ବାଧ୍ୟ ଆମକୁ କାଟିବାକୁ ପଡ଼ିଲା। ଲୋକଙ୍କର ହେଇ ବର୍ତ୍ତମାନ ସେଟାକୁ କାଟ, କାରଣ ନ କାଟିଲେ ଉପାୟ ନାହିଁ, ଆମେ ପଇସା କେଉଁଠୁ ଆଣିବୁ ଏତେ ଟଙ୍କା ଦେବା ପାଇଁ, ଦେଖିପାରୁଥିବେ କୁମ୍ପିଟା ହେଇ କାଟି ଦେଉଛନ୍ତି, ବାଧ୍ୟ ହେଇ କାଟିବାକୁ ପଡ଼ିଲା ନା, କାରଣ ପଇସା ସବୁ ପଇସା ଯାହା ସାଥିରେ କେତେ ବସିଛି, ଅଧିକା ଥିବ ତା ଦେହରୁ 500 ବାହାରିଲା, ତ ସେଭ୍ ଥିଲା 500, ତ ଦେଖିବା କ'ଣ ହେଉଛି ଆଗକୁ ଆଉ, କ'ଣ କରିବା ଆଉ, ଅସୁବିଧା ତ ସବୁବେଳେ, ପଇସାର ଲୋଭ ରଖିବା ଠିକ୍ ନୁହେଁ, ହେଲେ ପଇସାଟା ପାଖରେ ନ ରହିଲେ ବି ବହୁତ ଅସୁବିଧା, ସେଇଟା ସମସ୍ତେ ଜାଣିଛନ୍ତି, ପଇସା ବାସ ଗୋଟେ ଆବଶ୍ୟକତା, ପଇସା ଗୋଟେ ଗୋଟେ ପ୍ରୋସେସ୍, ପଇସାର ଲୋଭ ରଖିବା ଠିକ୍ ନୁହେଁ, କି ଜମା ବି ପଇସା ନ ରହିବା ବି ପାଖରେ ଭୁଲ, କାରଣ ପଇସା ନ ରହିଲେ କେହି ବି କିଛି କରିପାରିବେନି। ଦରକାର ହଉଛି
ଗୋଟେ କଥା ମନେ ରଖିଛି, ଯଦି ଅତି ଦରକାର ନ ହେବ ସେ ତାହେଲେ କେବେ ଲୋନ୍ କରନ୍ତୁନି। ଏ ଯେଉଁ ଗାଁରେ ଯେଉଁ କିସ୍ତି ହେଉଛି ଆଜିକାଲି ସେ କିସ୍ତି କରନ୍ତୁନି ଯଦି ଅତି ପଇସାରେ ନଦେଇଥାନ୍ତି, କାରଣ ସେ ଆପଣଙ୍କଠୁ ହୁଏତ ବହୁତ ଗୁଡ଼ା ପଇସା ନେଇଯିବେ ଋଣ ଆକାରରେ। ତେଣୁକରି ସେଥିପ୍ରତି ସଚେତନ ହୁଅନ୍ତୁ, କାହିଁକିନା ସେମାନେ ଏଇଥିରେ ହିଁ ଲାଭ କରୁଛନ୍ତି, ଫାଇନାନ୍ସ କମ୍ପାନୀ ସବୁ ଏଇଥିରେ ହିଁ ଲାଭ କରୁଛନ୍ତି। ତେଣୁକରି ଆମ ଭଳି କରିକି ହଇରାଣ ହୁଅନ୍ତୁନି। କିସ୍ତି କରିବା ଆବଶ୍ୟକ ବେଳେ ପଇସା ଦରକାର, ତ କିସ୍ତି ନକଲେ କେମିତି ଚଳେ, କିନ୍ତୁ କରିବା ଉଚିତ। କିନ୍ତୁ ଅକାରଣରେ କଲେ ବହୁତ ଅସୁବିଧା, କାହିଁକିନା ସେ ଆମକୁ ସେମିତି ସେମିତି ଚାଲିଥିବ ଲୋନ୍ ପରେ ଲୋନ୍, ତ ସବୁବେଳେ କରିବାଟା ଭୁଲ। ଯେମିତି ଆମେ ହଇରାଣ ହେଉଛୁ ସେମିତି ବହୁତ ଲୋକ ଆହୁରି ଆମେ ଅଛନ୍ତି ହଇରାଣ ହେଉଛୁ, ନାଇଁ କି ବହୁତ ଲୋକ ଅଛନ୍ତି ସେ ବି ହଇରାଣ ହେଉଥିଲେ। ଏବେ ଆମର ମାନେ ମାଛ ଭଜାଉଛୁ, ମୁଁ ତ କହିଥିଲି ଆମର ଆଜି ବାପା ମାଛ ଆଣିଥିଲେ ଏଇଠି, ଏବେ ବୋଉ ମାଛ ଭଜୁଛନ୍ତି, ଆମର ଏବେ ମାଛ ଭଜା ହେଉଛି, କିନ୍ତୁ ମୁଁ ଖାଇବିନି ଆଉ ନ ଖାଇବାର ଫଳ ଏଇଆ, ସେଇଥିପାଇଁ ସିଏ ଆଜି ଟେଷ୍ଟ ଡାଲି ବସିଛି ହେଲେ, କିନ୍ତୁ ମୋତେ ଜୋରସେ ଭୋକ ଲାଗିଲାଣି। ମୁଁ ଭାବୁଛି ଯାଉଛି ମୁଁ ଦୁଇଟା ପଖାଳ ଆଣିକି ଖାଇଦିଏ। ବାପା ବି ସିଙ୍ଗଡ଼ା ଆଣିଛନ୍ତି ବୋଧେ, ସିଙ୍ଗଡ଼ା ବୋଉ ଆଳୁ ବି ଭାଜି ଦେଇଛନ୍ତି, ମୁଁ ଯାଉଛି ଆଗେ ଦୁଇଟା ପଖାଳ ଖାଇଦିଏ। ହଉ, ଏବେ ମସଲା କଷୁଛନ୍ତି ମାଛ ତରକାରୀ କରିବା ପାଇଁ। ହେ ଆମ ମାଛ ତରକାରୀ ପାଠ ପଢ଼ାଉଛନ୍ତି ଆଜି, ପିଲା ଜମା ଦୁଇ ଜଣ ଆସିଛନ୍ତି ଆଉ ଆସିନାହାନ୍ତି ସ୍କୁଲ ଛୁଟି, ପିଲାମାନେ ତ ଫାଜିଲି ନା, ସେଥିପାଇଁ ହେଇ ଦୁଇ ଜଣ ଆସିଛନ୍ତି ଆଉ ଆମ ନଣ୍ଡୁ ଏଠି ବସିକି ପଢ଼ୁଛନ୍ତି। ଏବେ ଆମର କମ୍ପ୍ୟୁଟର ରୁମ୍ରେ ଟିକେ ଲାଗିବ ତ ଫ୍ୟାନ୍ଟା, ସେଥିପାଇଁକା ଆମର ଟିକେ ଫ୍ୟାନ୍ଟା ସଜଡ଼ା ହେଉଛି, କିନ୍ତୁ ସଜଡ଼ା ହେଉନି ଭଲ ଅଛି, ଟିକେ ଋତୁ ତାର ଲଗେଇଦେବେ ବୋଲି ସେ ଘରେ ହୁକ୍ ଟିକେ ଲଗାଉଛନ୍ତି ଏଇଟାକୁ, ତ ଆମର ଏବେ ପ୍ରିପାରେସନ୍ ଚାଲିଛି ଲଗା ହେବା ପାଇଁ, ଆଉ ସେ ଏବେ ନେଇକି ଲଗେଇବେ ସେ ରୁମ୍ରେ, ଚାଲନ୍ତୁ ସେ କେମିତି ଲଗେଇବେ ସେଇଟାକୁ ଆମେ ଦେଖିବା, କାହିଁକିନା ଆମକୁ ତ ଲଗେଇ ଆସେନି, ନାଇଁ ମାନେ ମୋତେ ବି ଲଗେଇ ଆସେନି କି ତାଙ୍କୁ ବି ଲଗେଇ ଆସେନି, ସିଏ ଟିକେ ଲଗେଇ ଦେବେ କାହିଁକିନା ତାଙ୍କ ଟିକେ ଆଇଟି ଉପରେ ନଲେଜ୍ ଅଛି, ସେଥିପାଇଁ ସେ ଏବେ ବର୍ତ୍ତମାନ ପାଇଁ ଲଗେଇବେ, ଚାଲନ୍ତୁ ଦେଖିବା ସେ କେମିତି ଲଗାଉ। ଋତୁ ଗଲେଣି ଏବେ ତ ଆମେ ଚାଲ ଯିବା। ନା ସେଇଠି ଥିଲା ମୋରି ପ୍ୟାକେଟ ତ ହେଇ ଦେଖନ୍ତୁ, ଏ ବର୍ତ୍ତମାନ ଆମର ଫ୍ୟାନ୍ଟା ଲାଗିବ କେଉଁଠି, କାରଣ ଏଠି ବହୁତ ଜୋର ଗରମ ହେଉଛି, ଭୀଷଣ ଗରମ, ଆମେ ବସିଲା ବେଳକୁ କୌଣସି କାମ କମ୍ପ୍ୟୁଟରରେ କରିହେଉନି ନା, ଏତେ ପାଖରେ ହେଇଯିବନି। ଆଉ ଟିକେ ଶାଢ଼ୀ ଦେଲେ ନାଇଁ ବାଜିବନି ଯେ, ଆଉ ଟିକେ ଶାଢ଼ୀ ଇଆଡ଼ୁ, ନାଇଁ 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 ଇଆଡ଼ୁ ଇଆଡ଼ୁ, ହଁ ସେଠି ହେଲେ ଉପରେ ରହିବ, ଏଇଟା ପାଖ ହେଇଛି କିନ୍ତୁ ରଡ଼ଟା ଆଣିକି ଲଗେଇବୁ, ବହୁତ ପାଖ ହେଇଛି, ନହେଲେ ଏଠି ଇଏ ହେଇଯିବ ମାନେ ମୁଣ୍ଡ ଉପରେ, ତ ଏଠି ଅଛି ପୁରା ପ୍ରବଳ ରିକ୍ସ ସେଠି, କିନ୍ତୁ ଗୋଟେ ରଡ଼ ଛୋଟିଆ ରଡ଼ ଗୋଟା ହେଲେ ଏଇଟା କମ୍ଫର୍ଟେବୁଲ ହବ, ନାଇଁ କି କାରଣ ଏଇଟା ବହୁତ ପାଖରେ ହେଇଯାଉଛି, ହାତ ପାତ ବୁଲେଇ ଦେଲା ବେଳକୁ ବାଜିଯିବ। ବର୍ତ୍ତମାନ ଏଇ ଯେଉଁ ଇକୋ ଫୋମୁରା ଲଗା ହେଇଥିଲା ଆମର ସାଉଣ୍ଡ ପ୍ୟାନେଲ ଗୁଡ଼ାକ, ସେଗୁଡ଼ା ବି ଖୋଲା ହେଇଯାଉଛି, କାହିଁକି ଏଠି ଗୋଟେ ଗ୍ରୀନ୍ ସ୍କ୍ରିନ୍ ଲାଗିବ, ଏ ପଟାଟାରେ ପୁରା ଗ୍ରୀନ୍ ସ୍କ୍ରିନ୍ ଆମର ଲାଗିବ, ଲାଗିଲେ କ'ଣ ମାନେ ଆମର ଏଠି ଯେଉଁ କିଛି ବି ହେଲା ଆମେ ତାଙ୍କ ବ୍ୟାକ୍ଗ୍ରାଉଣ୍ଡରେ ଆମେ ତା'ର କିଛି ସୁଟିଂ କରିପାରିବେ, ଏଗୁଡ଼ା ସବୁ ଛଡ଼େଇ ଦିଆଗଲା, ଏଇଠି ମଡ଼ା ହେଇଥିଲା, ଏଗୁଡ଼ା ସବୁ ସେଠି ଲାଗିବ, ଯେଉଁଠି ଆମର ଏଜୁକେସନ୍ ଭିଡ଼ିଓ ଯେଉଁଠି ରେକର୍ଡ଼ ହେଉଛି ସେଠି ଲାଗିବ ନା କ'ଣ, ଆସ୍ତେ ଆସ୍ତେ ହାତ ପାତ ବଢେଇଦେଲେ ବାଜିଯିବ, ହାତ ବଢେଇବା ଉଚିତ ନାହିଁ, ଛୋଟିଆ ରଡ଼ ଗୋଟେ ଆସିଗଲେ ସେଇଟା ଉଠେଇଦେବା, ବର୍ତ୍ତମାନ ପାଇଁ ଥାଉ।
ବର୍ତ୍ତମାନ ଆମର ଏଇଟା ଯେଉଁ ଅଛି ଏଠି ଗ୍ରୀନ୍ ସ୍କ୍ରିନ୍ ବି ବାଡ଼େଇବା ନା ଏଇ ଆମର ଏବେ ଗ୍ରୀନ୍ ସ୍କ୍ରିନ୍ ଲଗାଇବା ପାଇଁ ପ୍ରିପାରେସନ୍ ଚାଲିଛି ଏଇ ଋତୁ ଆମର ଗ୍ରୀନ୍ ସ୍କ୍ରିନ୍ ଲଗାଉଛନ୍ତି ଆଉ ସିଏ ବି ଲଗାଉଛନ୍ତି ନାଇଁ ମୋଡ଼ି ନୁହେଁ ସେ ତଳେ ଟିକେ ଘୁଷୁଡ଼ୁ ତଳେ ବାଡ଼େଇ ଦେଲେ ସାଇଜ୍ ଆଉ ଯଦି ବଳିବ ବଳିବ ସେଇଟା ପୁରା ସେଟା ଟାଣି ଟୁଣିକି ରଖିବ ହେଲା ପୁରା ଟାଣିକି ରହିବ ମିଲା ରହିବ ଲାଇଟ୍ ଦେବ ସବୁ ବୁଲା ହୁଏ କହୁଛନ୍ତି ସୁଇଚ୍ଟା ବୁଲେ ତ ଏ ବ୍ୟକ୍ତିଙ୍କୁ ଜମା କଥାବାର୍ତ୍ତା କରି ଆସେନି ଡିସ୍କଷ୍ଟିଂ ବ୍ୟକ୍ତି ଏ ଲାଇଟ୍ଟା ବନ୍ଦ କରିଦେ ଖୋଲିଲୁ ଭାଇ ଆଉ ଟିକେ ଗୁଣ ଖରାପ ଅଛି ନାଇଁ ନାଇଁ ଆମ ଓଡ଼ିଶାରେ ଆମ ଘରେ ଆକ୍ଚୁଆଲି ଏମିତି ହୁଏନି ଓଡ଼ିଶାରେ ହବ ଛାଡ଼ ଓଡ଼ିଶା କଥା ଏ ପୁଅ ଧୀରେ ବାଡ଼ା ମୋ କଟା ଆଉ ବୁଲିଯିବ କହିବ ବାପା ଭାଉଜ କଣ କହିଲେ କିସ୍ତି ପଇସା ଦେବେ ପଇସା ଦିଅ ପଇସା ପରେ ଷ୍ଟିକର ଉଠେଇବ ଅଠ ମରିକି ନେଇକି ଯିବ ଭିଡ଼ିଓ ସୁଟ୍ କରିବା ପାଇଁ ଆମକୁ ଟିକେ ଅସୁବିଧା ହେଉଥିଲା ସେଥିପାଇଁ ଆମର ଗ୍ରୀନ୍ ସ୍କ୍ରିନ୍ଟା ବାଡ଼ା ହେଲା ବାଡ଼ା ବି ସରିଗଲାଣି ବୃଦ୍ଧ ବାଡ଼େଇ ସାରିଲାଣି ବର୍ତ୍ତମାନ ଆମର ସାଉଣ୍ଡ ପ୍ୟାନେଲ ଲଗା ଚାଲିଛି କାରଣ ଯେଉଁ ସାଉଣ୍ଡ ସବୁ ଇକୋ ହେଉନି ତ ସେଥିପାଇଁ ପ୍ୟାନେଲ ହେଇ ଲାଗୁଛି ଏଇଟା ସାଉଣ୍ଡ ଇକୋ ହେବନି ନା କ'ଣ ଏଇଆ ତ ଲଗାଇବା କାରଣ ସାଉଣ୍ଡଟା ଇକୋ ହେବନି ଯେଉଁ ପଢ଼େଇଲା ବେଳେ ଭଏସ୍ଟା ଏଠି ବାଜିକି ଇକୋ ହେଉଛି ଆଉ ଇକୋ ହେବନି ଭଏସ୍ଟା ଡାଇରେକ୍ଟ ଏଇଟି ବାଜିବ ଭାଇ ଦେଖନ୍ତୁ ମୁଁ ଧର କହିବି ହ୍ୟାଲୋ ହ୍ୟାଲୋ କେମିତି ଗୋଟେ ଇଏ ଭଳିଆ ଶୁଭୁଛି ମାନେ ଭଏସ୍ଟା ଏଠି ଚିପି ହେଇ ରହୁଛି କିନ୍ତୁ ଯଦି ଆମେ ଟାଣ ଯିଏ ଜାଗାରେ କିଛି ଗୋଟା କି ନିବୁଜ ଘରେ କରିବା କାନ୍ଥରେ ତ ସେଇଟା ଭଏସ୍ଟା ମାଡ଼ ହେଇ ପୁଣି ବାଜିକି ଫେରିବ ତ ଇକୋ ହେବ ତେଣୁକରି ଏଇଟା ସେଥିପାଇଁ ଲଗାଯାଇଥାଏ ଆଉ କେଇଟା ଅଛି ଏଇଆ ଗୋଟିଏ ଅଛି ଏଇଟା ଅଛି ଲଗା ହେଉଛି ଆଉ ଯେଉଁଟା ତଳେ ଥିଲା ନେଇ ଆସିଛ ହଁ ତାହେଲେ ଆମର ଏତିକି ରହିଲେ ଲାଷ୍ଟ ଆଉ ଯାହା ପଇସା ପତ୍ର ହେଲେ ମଗା ହେବ ମଗେଇକି ଆଉ ବି ଏଗୁଡ଼ା ସବୁ ଏତିକି ଲାଗିଛି ଏଗୁଡ଼ା ସବୁ ଲଗା ହେବ ଟୋଟାଲ ରୁମ୍ଟାକୁ ଟୋଟାଲ ସାଉଣ୍ଡ ପ୍ୟାନେଲ କରାହେବ ସାଉଣ୍ଡ ପ୍ୟାନେଲ କରିବି ବୋଲି ଭାବିଛି ଏଇ ଯେଉଁ ଗୋଟିଏ ଅଛି ଏଇଟା ସେଇଠି ଲାଗିଯିବ ତଳେ ଆଉ ନାଇଁ ଏଇଟା ଛଡ଼ା ହେଇଯିବ ଆଇଁଷ ତ ଆମେ ଖାଇବୁନି କିନ୍ତୁ କହୁଛନ୍ତି ଆଇଁଷ ଖାଇବ ମାନେ ଆଇଁଷ ଖାଇବୁନି ଛାଡ଼ିଦେବି କିଛି ଆମର ସ୍ପେଶିଆଲି କିଛିଟା ଉଦ୍ଦେଶ୍ୟ ଅଛି ଉଦ୍ଦେଶ୍ୟ ମାନେ କିଛି ଲକ୍ଷ୍ୟ ଅଛି ଲକ୍ଷ୍ୟ ପୂରଣ ହେଲା ପରେ ଆଇଁଷ ଖାଇବୁ କି ନ ଖାଇବୁ ଭାବିବୁ କାରଣ ଏବେ ଗୋଟେ କିଛି ଲକ୍ଷ୍ୟ ରହିଛି ସେ ଲକ୍ଷ୍ୟଟା ପୁରା ସିକ୍ରେଟ୍ ଟପ୍ ସିକ୍ରେଟ୍ ଜଣେଇବୁ ଦିନେ ନା ଦିନେ ଜଣେଇବୁ ନା କ'ଣ ସକ୍ସେସ୍ ସେଥିରେ ସକ୍ସେସ୍ ହେଲା ପରେ ସେ ଯେଉଁ ଲକ୍ଷ୍ୟ ଆମେ ରଖିଛୁ ତାପରେ ଆମେ ଜଣେଇଦେବୁ ସେଇ ବର୍ତ୍ତମାନ ଆମର ସାଉଣ୍ଡ ପ୍ୟାନେଲ ଲାଗିବ ଭାଇ ହେଇଗଲା ପୁରା ହେଇ ଏଇଠି ରେଡ଼ି ହେଇଗଲା ଏଇଠି ଯେତେବେଳେ ମୁଁ ପଢ଼େଇବି ଏଇଠି ଯେତେବେଳେ ମୁଁ ପଢ଼େଇବି ତ ଭଏସ୍ଟା ନାହିଁ ଏଇଠି ସବୁବେଳେ ମାଡ଼ ହୋଇକି ଫେରୁଥିଲା ସେଥିପାଇଁ ଏଇଟା ଲଗାହେଲା ଭାଇ ଆମ ନଣ୍ଡୁ ହେଇ ବସିକି କମ୍ପ୍ୟୁଟର ଦେଖୁଛନ୍ତି ଏତେ ଛୋଟ ଏଜ୍ରୁ କମ୍ପ୍ୟୁଟର ଶିଖିବା ବି ବହୁତ ହି ଡିଫିକଲ୍ଟ ସେ କିନ୍ତୁ କିଛି ଶିଖିଛନ୍ତି ବୋଧେ ସେଇଥିପାଇଁ କମ୍ପ୍ୟୁଟରଟା ଚଲାଉଛନ୍ତି ବସିକି ନାଇଁ କି ନଣ୍ଡୁ ସେ କିଛି ହୁଏ ତ ଶିଖିଛନ୍ତି ସେଥିପାଇଁକା ବସିକି କମ୍ପ୍ୟୁଟରଟା ଚଲାଉଛନ୍ତି ସେ ଭୂତ ଫିଲ୍ମ ଦେଖୁଛନ୍ତି କମ୍ପ୍ୟୁଟରରେ ବସିକି ବସି ତାଙ୍କର ଦେଖନ୍ତି ମୁଁ ତ ଆଜି କହିଥିଲି ଆଜିର ଦିନଟି ବହୁତ ଭଲ ଅଛି ବୋଲି ମୋ ପାଇଁ ହେଲେ କିନ୍ତୁ ଆଜି ଜମା ବି ଆମ ପାଇଁ ଦିନଟି ଭଲ ନାହିଁ କାହିଁକିନା ମୋତେ ଆଜି କୁନ୍ତି କାଟିକି ମାନେ କିସ୍ତି ଦେବା ପାଇଁ ପଇସା ନଥିଲା ମୋତେ ଆଜି କୁନ୍ତି କାଟିକି ପଇସାଟି ଦେବା ପାଇଁ ପଡ଼ିଲା ସେଥିପାଇଁ ମୋତେ ଆଜି ଜମା ଭଲ ଲାଗିଲାନି ଆଉ ମାନେ ଏତେ ସର୍ଟକଟ୍ରେ ମୁଁ କେବେ ନଥିଲି ଆଜି କିନ୍ତୁ ମୋତେ ପିଲାମାନେ ଟିକେ ଅସୁବିଧା ହେଲା ଦେବା ପାଇଁ ତ ଆଜି ଦିନଟା ଏତେ ବି ଖାସ୍ ନଥିଲା ତ ବେଶୀ ଭଲ ନୁହେଁ କି ବେଶୀ ଖରାପ ନୁହେଁ ତ ଯାହା ହେବାର କଥା ତ ହେବ ତ ଆଉ ଆମେ କିଛି ତା ଆମ ହାତରେ ତ କିଛି ନାହିଁ ନା ତ କ'ଣ କରିବା ତ ଆଜି ପାଇଁ ଭିଡ଼ିଓଟି ବାସ୍ ଏତିକି ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ତ ଆଜି ପାଇଁ ଏତିକି ଭିଡ଼ିଓଟି ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ ତା'ଫଳରେ ଆମର ମନୋବଳ ଦୃଢ଼ ହେବ ଆମେ ଭିଡ଼ିଓ ଆହୁରି ଆଗକୁ ବନେଇପାରିବୁ
आम चैनल को सब्सक्राइब करूँ फल आपने आम वीडियो को जब भी आम वीडियो बनइबू तार नोटिफिकेशन सांगे सांगे पाइपर तो आज रोचु आम टाटा बाय बाय।